নমস্কাৰ গুড মৰ্ণিং এভ্ৰি ৱান মই আৰ্য আজিৰ গুৰুত্বপূৰ্ণ খবৰ গুড়িক আপোনাক জনাইবি নিউজগুড়িক ভাল লাগিলে নিশ্চিতভাৱে গোটেই লাইক কৰি চানেলুকু সবসক্ৰাইব কৰি দিব তে আমেলগ্ৰাম চেনেল যদি এপৰ্ণ জইন হৈ নাথাকে তে ভিডিঅ' ডেছক্ৰিপশনৰে লিংক অঁ ক্লিক কৰি জইন কৰোঁ সৰ্বপ্ৰথমে আম ভিডা ত' চলু আজিৰ গুৰুত্বপূৰ্ণ খবৰ গুড়িক উপ নজৰ পকাই ତେବେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ହେବ ବର୍ଷା ତେବେ ଆସନ୍ତା ଅଠର ଓ ଉଣେଇଶ ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ତେବେ ଆସନ୍ତା ତିନି ଦିନରେ ରାତି ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଫଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକକୁ ଫେରିଆସିବ ଓ ଶୀତ କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ତେବେ ଆସନ୍ତା ଦୁଇଦିନ ପାଗ ଶୁଖିଲା ରହିବା ପରେ ଅଠର ତାରିଖ ଦିନ ସୁନ୍ଦରଗଡ଼ କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ ସେହିଭଳି ଉଣେଇଶ ତାରିଖ ଦିନ ଝାରସୁଗୁଡ଼ା ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ଦେବଗଡ଼ ବାଲେଶ୍ୱର ଯାଜପୁର ଓ ଭଦ୍ରକୀ ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଜଣାପଡ଼ିଅଛି ତେବେ କୋଡ଼ିଏ ତାରିଖରୁ ପାଗର ପରିବର୍ତ୍ତନ ଦେଖାଯିବ ଓ ପାଗ ଖରାଟିଆ ରହିବ ଆଜି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ତିରିଶ ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା ଷୋହଳ ଡିଗ୍ରୀ ମଧ୍ୟରେ ରହିବ ବୋଲି ସୂଚନାଟି ମିଳିଅଛି ପରବର୍ତ୍ତୀ ଖବର ନାୟବ ସରପଞ୍ଚ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି ତେବେ ସରପଞ୍ଚ ସମିତି ସଭ୍ୟ ଜିଲ୍ଲା ପରିଷଦ ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ୍ ଗ୍ରହଣ ହୋଇଥିବା ବେଳେ ନାୟବ ସରପଞ୍ଚ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଅଛି ତେବେ ମାର୍ଚ୍ଚ ଏଗାର ତାରିଖରେ ନାୟବ ସରପଞ୍ଚ ପାଇଁ ନିର୍ବାଚନ କରାଯିବ ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ବାର ତାରିଖ ଓ ଉପାଧ୍ୟକ୍ଷ ପାଇଁ ତେଇଶ ତାରିଖରେ ମତଦାନ କରାଯିବ ତେବେ ମାର୍ଚ୍ଚ ତେର ତାରିଖ ଜିଲ୍ଲା ପରିଷଦ ସଭାପତି ଓ ପଚିଶ ତାରିଖର ଉପସଭାପତି ପାଇଁ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି

ଏହା ସହିତ ଗାଡ଼ିର ବେଗକୁ ଘଣ୍ଟା ପ୍ରତି ଚାଳିଶ କିଲୋମିଟର ମଧ୍ୟ ସୀମିତ ରଖିବାକୁ କୁହାଯାଇଅଛି ଏହି ନୂତନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏକ ହଜାର ଟଙ୍କା ଜରିମାନା ସହିତ ତିନି ମାସ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନିଆଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଅଛି ପରବର୍ତ୍ତୀ ଖବର ବ୍ରାଜିଲେ ପ୍ରବଳ ବର୍ଷା ଓ ଭୂସ୍କଳନ ଫଳରେ ଗଲାଣି ତିରିଶ ଜଣଙ୍କ ଉପରେ ଜୀବନ ତେବେ ବ୍ରାଜିଲର ରିଓଡି ଜେନେରିୟର୍ ଏକ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍କଳନ ବନ୍ୟାରେ ତିରିଶ ଜଣଙ୍କର ଅଧିକ ଲୋକଙ୍କର ମୃତ୍ୟୁ ହୋଇଅଛି ତେବେ ଦାୟିତ୍ୱରେ ଥିବା ଅଧିକାରୀମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଏହି ସୂଚନାଟି ଦେଇଛନ୍ତି ତେବେ ଭୂସ୍କଳନ ହେତୁ ମୃତ୍ୟୁସଂଖ୍ୟା ବଢ଼ିବାର ଆଶଙ୍କା ରହିଅଛି ଏବେ ସୁଦ୍ଧା ଉଦ୍ଧାରକାରୀ ଦଳ ପ୍ରଟୋପଲିସ୍ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳରେ ପୀଡ଼ିତଙ୍କୁ ଖୋଜୁଅଛନ୍ତି ତେବେ ଦୁଇହଜାର ଏକୋଇଶରେ ପ୍ରବଳ ବର୍ଷା ଯୋଗୁଁ ଏହି ଅଞ୍ଚଳରେ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା ରିଓ ରାଜ୍ୟ ଅଗ୍ନିଶମ ବିଭାଗ ଏକ ବିବୃତ୍ତି କହିଛି ଯେ ବର୍ତ୍ତମାନ ଏହି ଘଟଣାର ଉଦ୍ଧାର କାର୍ଯ୍ୟରେ ଶହେ ଅଶୀ ଜଣ ସେନାକର୍ମୀ ନିୟୋଜିତ ରହିଛନ୍ତି ତେବେ ବିଭାଗ କହିଅଛି ଯେ ଦିନକୁ ତିନି ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ପଚିଶ ପଏଣ୍ଟ ଆଠ ସେଣ୍ଟିମିଟର ବର୍ଷା ହୋଇଅଛି ଯାହା ତିରିଶ ଦିନ ପୂର୍ବରୁ ହୋଇଥିବା ବର୍ଷା ସହିତ ସମାନ ରହିଅଛି ତେବେ ରୁଷ ଗସ୍ତରେ ଥିବା ବ୍ରାଜିଲର ରାଷ୍ଟ୍ରପତି ଜେୟର୍ ବୋଲୋସନାର ଟ୍ୱିଟ୍ କରି କହିଛନ୍ତି ଯେ ବର୍ଷା ଦ୍ୱାରା ପ୍ରଭାବିତ ଲୋକଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ସେ ତାଙ୍କ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ତେବେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପୂର୍ବରୁ ସୀତାରାମପୁରର ପ୍ରଚାର ପାଇଁ ପହଞ୍ଚିଥିଲେ ପିଏମ୍ ମୋଦି ସେଠାରୁ ବୁଧବାର ସମାଜବାଦୀ ପାର୍ଟି ଉପରେ ଖୁବ୍ ବର୍ଷିଥିଲେ ସେ ନିଜର ସରକାରଙ୍କୁ ସନ୍ଥ ରବିଦାସଙ୍କ ମନ୍ତପଥରେ ଚାଲୁଥିବା ଦର୍ଶାଇଥିଲେ ତେବେ କହିଥିଲେ ସେ ଗରିବ ଘରୁ ଆସିଛନ୍ତି ଏବଂ ଏଥିପାଇଁ ଗରିବଙ୍କ ଦୁଃଖ ଓ ଅଭାବକୁ ଜାଣନ୍ତି ତେବେ ଗରିବ ପାଇଁ କରୁଥିବା କାମର ଗଣତି କରି ମୋଦି କହିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଯେଉଁ ଲୋକମାନଙ୍କୁ ଏବେ ଘର ମିଳିନାହିଁ ତାଙ୍କର ନମ୍ବର ଆସିବାକୁ ଯାଉଅଛି ପରବର୍ତ୍ତୀ ଖବର ହିଜାବ ବିବାଦ ପରେ ଅଢ଼ଣି ପଗଡି ଓ କ୍ରସ ନେଇ କାହିଁକି ଚୁପ୍ ରହିଛନ୍ତି ହାଇକୋର୍ଟଙ୍କୁ କହିଲେ ଓକିଲ তবে কর্ণাটক শিক্ষানুষ্ঠানের হিজাবক বাদ চালা বেড়ে হাইকোর্টের এর দৈনিক শুনা চাল তবে ক্রমাগত চারিদিন হল শাশুড়ি চালা মধ্য এ কোর্ট কৌশল চূড়ান্ত রায় প্রকাশ করে না আস্তকাল মামলার পু শু হব বলে জেব মুসলিম ছাত্র ছাত্রী মান পক্ষ মামলা লড়ুতে আইনজীবী রবি কুমার নিজের পক্ষ রক্ষি সে কী কেবল হিজাবক টার্গেট করা অনেক পিলা শতাধিক ধর্মীয় সঙ্কেত ধারণ করতে অনুষ্ঠান করতে পার କଢ଼ଣୀ ଚୁଡ଼ି ପଗଡ଼ି କ୍ରସ୍ ଓ ବିନ୍ଦି ଭଳି ଧର୍ମୀୟ ସଂକେତ ରହିଅଛି ମୁଁ କେବଳ ଧର୍ମୀୟ ସଙ୍କେତର ଥିବା ବିଶାଳ ବିଧାତା କଥା କହୁଅଛି ସବୁ ବର୍ଗର ଲୋକଙ୍କ ପାଇଁ ମୁଁ ଏକଥା କହୁଅଛି କାହିଁକି ସରକାର କେବଳ ହିଜାବ ପ୍ରସଙ୍ଗ ଉଠାଉଛନ୍ତି ଓ ପାତର ଅନ୍ତର ନୀତି ଆପଣାଉଛନ୍ତି ଚୁଡ଼ି ବି ପିନ୍ଧାଯାଉଅଛି ଏହା ଅର୍ଥ ଧର୍ମୀୟ ସଂକେତ ନୁହେଁ କାହିଁକି ଆପଣ ଏହି ଗରିବ ମୁସଲିମ୍ ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି ଛାତ୍ରୀମାନଙ୍କୁ ସେମାନଙ୍କର ଧାର୍ମୀୟ ବିଶ୍ୱାସ ପାଇଁ କ୍ଲାସରୁମ୍ରୁ ବିଦା କରାଯାଉଅଛି পরবর্তী খবর প্রথম পর্ সতরী প্রত মতদান বারটি বুথে ভোটিংর বাধা প্রাপ্ত তবে পঞ্চায়েত নির্বাচনপ্রে আজি হয়ে প্রথম পর্ মতদানরে্য কিছু স্থানের হিংসা ও উত্তেজনা দেখা দিয়েছে এর মধ্যে রাজ্যের পাখাপাখি সতুরী প্রত্যেক মতদান হয়েছে তবে রাজ্য নির্বাচন কমিশন আদিত্য প্রসাদ পাঠী এই সূচনাটি সে যে প্রথম পর্ষে সতষঠি লক্ষ একাবন হাজারর অধিক ভোটর প্রারম্ভিক সূচনা অনুযায়ী ମୋଟ ସତୁରି ପ୍ରତିଶତ ମତଦାନ ହୋଇଅଛି ତେବେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ତୁଣ୍ଡମେଲା ଗ୍ରାମ ପଞ୍ଚାୟତର ଏଗାର ନମ୍ବର ୱାର୍ଡ଼ରେ ବିଶେଷ କାରଣରୁ ନିର୍ବାଚନ ହୋଇପାରିନାହିଁ ଆଜି ଭୋଟ୍ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳା ବାଦ୍ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଅଛି ପରବର୍ତ୍ତୀ ଖବର ଚାରିବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ହେବ ତେବେ ଏଣିକି ଚାରିବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ହେଲ୍ମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବ ଏ ନେଇ କେନ୍ଦ୍ର ସରକାର ମୋଟରଯାନ ଆଇନରେ କେତେକ ସଂଶୋଧନ କରିଛନ୍ତି ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଦିନ ଏହି ନୂଆ ନିୟମ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଅଛି ଏହି ନୂଆ ନିୟମ ଅନୁସାରେ ଆହୁରି ମଧ୍ୟ କୁହାଯାଇଅଛି ଯେ ଯେଉଁ ମୋଟରସାଇକେଲ ବା ସ୍କୁଟରରେ ଚାରିବର୍ଷରୁ କମ୍ ବୟସର ପିଲା ବସିଥିବେ ତା'ର ସର୍ବାଧିକ ବେଗ ଘଣ୍ଟା ପ୍ରତି ଚାଳିଶ କିଲୋମିଟରରୁ ଅଧିକ ହେବ ନାହିଁ ସେହିପରି ପିଲାମାନଙ୍କ ଅତିରିକ୍ତ ନିରାପତ୍ତା ପାଇଁ ସେମାନଙ୍କୁ ଚାଳକ ସହ ଲାଗିକରି ବସିବାକୁ ଆବଶ୍ୟକ ସୁରକ୍ଷା ଉପକରଣ ବ୍ୟବହାର କରାଯିବ ପରବର୍ତ୍ତୀ ଖବର ଏଣିକି ସପ୍ତାହକୁ ଚାରିଦିନ କାମ ଓ ଡ୍ୟୁଟି ପରେ ବସ୍କୁ କରିପାରିବା ଅଣଦେଖା ତେବେ ସପ୍ତାହକୁ ଚାରିଦିନ କାମ କରିବା ବ୍ୟବସ୍ଥା ଏବେ ଦେଶର ତାଲିକାରେ ଏବେ ବେଲଜିୟମ୍ ଯୋଡ଼ି ହେବାକୁ ଯାଉଅଛି କାରଣ ଏଠାରେ ମଧ୍ୟ କର୍ମଚାରୀମାନଙ୍କୁ ସପ୍ତାହକୁ ପାଞ୍ଚ ଦିନ ବଦଳରେ ଚାରିଦିନ କାମ କରିବାର ସୁଯୋଗ ମିଳିବ ତେବେ ମହାମାରୀ କରୋନା ଯୋଗୁଁ ଶ୍ରମିକ ଆଇନରେ ଏପରି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଥିବା ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ଡେକ୍ରୋ କହିଛନ୍ତି ସେ କହିଛନ୍ତି କୋଭିଡ୍ ପିରିୟଡ଼ ଆମକୁ ଅଧିକ ସହଜରେ କାମ କରିବାର ସୁଯୋଗ ଦେଇଅଛି ଏବେ କର୍ମଚାରୀ ସମାଜ ଏହାକୁ ଗ୍ରହଣ କରିବା ଆଗକୁ ବଢ଼ିବା ଉଚିତ ସବୁ ସ୍ଥିତିକୁ ଦୃଷ୍ଟିରେ ରଖି ମନ୍ତ୍ରୀମାନେ କର୍ମକ୍ଷେତ୍ରର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବେଲଜିୟମ୍ ସରକାରଙ୍କ ପରିବର୍ତ୍ତିତ ଆଇନ ସବୁଠାରୁ ବଡ଼ ବ୍ୟବସ୍ଥା ହେଲା ବସ୍ଙ୍କୁ ଅଣଦେଖା କରିହେବ ତେବେ ଡ୍ୟୁଟି ସମୟ ପରେ କର୍ମଚାରୀମାନେ ନିଜର ଅଫିସ୍ ଡିଭାଇସ୍କୁ ଅଫ୍ କରିପାରିବେ ଏଥିସହ ସେମାନେ କାମ ସମ୍ପର୍କିତ ମେସେଜକୁ ଅଣଦେଖା କରିବାର ଅଧିକାର ମଧ୍ୟ ହାସଲ କରିପାରିବେ ପରବର୍ତ୍ତୀ ଖବର କରୋନା ପରେ ଆସିଲା ଲାସା ଭାଇରସ୍ ନେଲାଣି ଲୋକଙ୍କ ଜୀବନ ଜାଣନ୍ତୁ ରୋଗର ଲକ୍ଷଣ ଓ ଉପଚାର କ'ଣ ରହିଅଛି ତେବେ ବର୍ତ୍ତମାନ ସାରା ବିଶ୍ୱ କୋଭିଡ୍ ଭାଇରସରେ ଆକ୍ରାନ୍ତ ହେଉଥିବା ବେଳେ ଲୋକଙ୍କୁ ଭୟଭୀତ କରିଛି ଆଉ ଏକ ମାରାତ୍ମକ ଭୂତାଣୁ ଲାସା ଭାଇରସ୍ ଏହା ଲୋକଙ୍କୁ ଲାସା ଜ୍ୱରରେ ପୀଡ଼ିତ କରାଯାଉଅଛି କରୋନା ପରେ ଏବେ ଏହି ଭାଇରସ୍ ମାରାତ୍ମକ ଭୂତାଣୁ ଭାବେ ଆତଙ୍କ ଖେଡ଼ାଉଛି ତେବେ ଫେବୃୟାରୀ ଏଗାରରେ ବ୍ରିଟେନର ଲାସା ଜ୍ୱରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ବ୍ରିଟେନରେ ଦୁଇହଜାର ନଅ ମସିହା ପରେ ଲାସା ରୋଗରେ ତିନୋଟି ମାମଲା ରିପୋର୍ଟ ହୋଇଅଛି ସେଥିମଧ୍ୟରୁ ଜଣେ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଅଛି ଯାହାକି ବ୍ରିଟେନ୍ବାସୀଙ୍କୁ ଭୟଭୀତ କରିଅଛି ତେବେ ସଂକ୍ରମିତ ହୋଇଥିବା ତିନି ଜଣ ଗୋଟିଏ ପରିବାରର କିଛି ଦିନ ପୂର୍ବରୁ ଏହି ପରିବାର ସାଉଥ୍ ଆଫ୍ରିକାରୁ ଫେରିଥିଲେ ତେବେ ଭାଇରସର ପ୍ରଥମ କେସ୍ ନାଇଜେରିଆ ଲାସା ନାମକ ଏକ ସ୍ଥାନରେ ଦେଖାଯାଇଥିଲା ଯାହା ପରେ ଏହାର ନାମ ଲାସା ଭାଇରସ୍ ବା ଲାସା ଜ୍ୱର କରାଯାଇଥିଲା ପରବର୍ତ୍ତୀ ଖବର କରୋନା କଟକଣା ହଟାଇବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଲା କେନ୍ଦ୍ର ତେବେ ମହାମାରୀ କରୋନା ସଂକ୍ରମଣ ଏବେ ଆଶାସିତ ଭାବେ ହ୍ରାସ ପାଇବାରେ ଲାଗିଅଛି ଏହା ସତ୍ତ୍ୱେ କିଛି ରାଜ୍ୟରେ ଅତିରିକ୍ତ କଟକଣା ବଳବତ୍ତର ରହିଅଛି ଏହି ଅତିରିକ୍ତ କଟକଣାକୁ ହଟାଇବା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକ ଚିଠି ଲେଖାଯାଇଅଛି ତେବେ ଗତ ସପ୍ତାହଠାରୁ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଅଛି ତେଣୁ ଏବେ ଆଉ ଏକ ଅତିରିକ୍ତ କଟକଣାର ଆବଶ୍ୟକତା ନଥିବା କେନ୍ଦ୍ର ସରକାର କହିଛନ୍ତି ତେବେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖି କହିଛନ୍ତି ଯେ ସ୍ଥାନୀୟ ଅଧିକାରୀମାନେ ସ୍ଥିତିର ସମୀକ୍ଷା କରନ୍ତୁ କିମ୍ବା ଅତିରିକ୍ତ କୋଭିଡ୍ କଟକଣା ନାଇଣ୍ଟିନ୍ କଟକଣା ପ୍ରତ୍ୟାହାର କରନ୍ତୁ ପରବର୍ତ୍ତୀ ଖବର ପାକିସ୍ତାନରେ ଏକାଥର ପେଟ୍ରୋଲ ଦର ବାର ଟଙ୍କା ବଢ଼ି ଏକ ଲିଟର ପେଟ୍ରୋଲର ଦାମ ଶହେ ଅଣଷଠି ଟଙ୍କା ହେଲା ତେବେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ପେଟ୍ରୋଲିୟମ ପଦାର୍ଥର ଦାମ୍ ପୁଣି ବଡ଼ ପରିମାଣରେ ବଢ଼ିଅଛି ତେବେ ପାକିସ୍ତାନରେ ସମସ୍ତ ପେଟ୍ରୋଲିୟମ ପଦାର୍ଥଗୁଡ଼ିକର ଦରରେ ଦଶରୁ ବାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି ତେବେ ପାକିସ୍ତାନରେ ଏହି ପଦାର୍ଥଗୁଡ଼ିକର ଦାମ୍ କେବେ ବି ଏତେ ଟଙ୍କା ହୋଇନଥିଲା ବୋଲି ପାକିସ୍ତାନର ଏକ ପ୍ରମୁଖ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଅଛି ତେବେ ପାକିସ୍ତାନ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ପେଟ୍ରୋଲର ଦର ଶହେ ସତଚାଳିଶ ପଏଣ୍ଟ ତେୟାଅଶୀ ଟଙ୍କାରୁ ବଢ଼ାଇ ଶହେ ଅଣଷଠି ପଏଣ୍ଟ ଛୟାଅଶୀ ଟଙ୍କା କରାଯାଇଅଛି অর্থাৎ পেট্রোল একাথরে বারোটংা তিন পয়সা বড়ি অ্যাট্রোল উপরে কর লিটর পিছা তে টাকা বয়ানবে টঙ্কু বডাই সতেরো টঙ্কা বয়ানব্বই টাকা করে দিয়ে যায় তবে সরকার পেট্রোল উপরে লিটর পিছা বারোটার সীমা শুক্ক নেতেন পরবর্তী খবর জম্মু কাশ্মীর পুলিশের বড় কার্যানুষ্ঠান আতঙ্কীপা কাজ করু বা দশ জন অভিযুক্ত তবে জম্মু কাশ্মীর পুলিশের স্টেট ইন্টেলিজেন্স এজেন্সি নিষিদ্ধ আতঙ্কী গোষ্ঠী জৈস এ অহম্মদে কাম করা অভিযোগ দশ জন গিরফ করেছে তবে জম্মু কাশ্মী পুলিশের ভাবে গঠিত শাখা হইছে এএসআই তবে নিকটে এএসআই গঠন করা আতঙ্ক এবং বিচ্ছিন্নতা ভাবে জড়িত অপরাধের যাঞ্চপ এজেন্সি দায়িত্ব ତେବେ ଅଧିକାରୀମାନେ କହିଛନ୍ତି ଯେ କାଶ୍ମୀରର ଦକ୍ଷିଣ ଏବଂ କେନ୍ଦ୍ରୀୟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସିଏସ୍ଆଇ ଅଧିକାରୀମାନେ ରାତାରାତି ଚଢ଼ାଉ କରିଥିଲେ ଏବଂ ଦଶ ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି ପରବର୍ତ୍ତୀ ଖବର ଟୋକେନ୍ ଲାଭ ପରେ ତାତିଲେ ଚାଷୀ ରାଜପଥରେ ଧାନବସ୍ତା ରଖି ଅବରୋଧ ତେବେ ଦୁଇଶହ କୋଡ଼ିଏ ନମ୍ଘର ଜାତୀୟ ରାଜପଥକୁ ଉଦୟପୁର ଛକ ନିକଟରେ ଅବରୋଧ କଲେ ଚାଷୀ ତେବେ ସାହାରପଡ଼ା ଲ୍ୟାମ୍ପର ଧାନ କିଣାର ଅବ୍ୟବସ୍ଥାକୁ ଯୋଗୁଁ ଚାଷୀଙ୍କ ଟୋକେନ୍ ଲାମ୍ସ ପରେ ତାତିଲେ ଚାଷୀ ତେବେ ରାଜପଥ ଉପରେ ଧାନବସ୍ଥା ରଖି ଅତ୍ୟକ୍ତ ଚାଷୀଙ୍କ ରାଜପଥ ଅବରୋଧ କରିଛନ୍ତି ତେବେ ଅବରୋଧ ଯୋଗୁଁ ପାଟଣ କରଞ୍ଜିଆ ଓ ସାହାରପଡ଼ା ଉଦୟପୁର ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଅଛି ତେବେ ଉଭୟ ପାର୍ଶ୍ୱର ଅଟକ ରହିଛି ଗାଡ଼ି ମୋଟର ଚାଷୀଙ୍କ ସହ ନବନିର୍ମାଣ କୃଷକ ସଂଗଠନର ରାଜ ସହ ସଂଯୋଜ ଉମାକାନ୍ତ ଭାରତଙ୍କ ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ସାମିଲ ରହିଥିଲେ পরবর্তী খবর ভারতীয় ডাক বিভাগ আসিলা নোয়া বিজ্ঞপ্তি বিনা পরীক্ষার সরকারি ডাক বিভাগের নিযুক্তি তেমন যুবগোষ্ঠী মানপ নোয়া বিজ্ঞপ্তি ভারতীয় ডাক বিভাগ তরফর নিযুক্তি প্রকাশ পাইছি বিজ্ঞপ্তি তবে সরকারি চাকরিপ্রাই খোঁজি হওয়া যুববর্গ পাই। ভারতীয় ডাক বিভাগরে সৃষ্টি হয়েছি শূন্যস্থান তবে দিল্লী ভারতীয় ডাক তরফ নিযুক্তি মেল মোটর সেবা বিভাগীয় অধীন ষাফ কার্রাইভর পদবীরা আবেদন করেছি তবে ଭାରତୀୟ ଡାକର ଅଫିସିଆଲ୍ ୱେବ୍ସାଇଟ୍ ଇଣ୍ଡିଆ ପୋଷ୍ଟ ଡଟ୍ ଜିଓ ବି ଡଟ୍ ଇନ୍ରେ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ ଏହି ନିଯୁକ୍ତି ପ୍ରକ୍ରିୟା ମୋଟ ଅଣତିରିଶଟି ପଦବୀ ପାଇଁ ନିଯୁକ୍ତି ଦିଆଯିବ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ମାର୍ଚ୍ଚ ପନ୍ଦର ତାରିଖ ଧାର୍ଯ୍ୟ କରାଯାଇଅଛି ପରବର୍ତ୍ତୀ ଖବର ବେକାରୀ ହାର ଉପରେ ହରିୟାଣା ତଳେ ଓଡ଼ିଶା ରହିଅଛି ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ପ୍ରାୟ ସବୁ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ରହିଅଛି ବେକାରୀ ସମସ୍ୟା ତେବେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ପ୍ରାୟ ସବୁ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ରହିଅଛି ବେକାରୀ ସମସ୍ୟା ଏହାର ଭିତରେ ଆସିଛି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିକ୍ର ରିପୋର୍ଟ ଏହି ରିପୋର୍ଟ ଅନୁସାରେ ଦେଶର ପାଞ୍ଚଟି ସବୁଠାରୁ କମ୍ ବେକାରୀହାର ଥିବା ରାଜ୍ୟଙ୍କ ତାଲିକାରେ ରହିଅଛି ଓଡ଼ିଶା ତେବେ ଅନ୍ୟପକ୍ଷରେ ସବୁଠାରୁ ଅଧିକ ବେକାରୀ ରହିଛନ୍ତି ବିଜେପି ଶାସିତ ହରିୟାଣାରେ ସର୍ବାଧିକ ବେକାରୀହାର ବିଶିଷ୍ଟ ରାଜ୍ୟଙ୍କ ତାଲିକାରେ ଆମ୍ ଆଦ୍ମୀ ପାର୍ଟି ଶାସିତ ଦିଲ୍ଲୀ କଂଗ୍ରେସ ଶାସିତ ରାଜସ୍ଥାନର ନାମ ମଧ୍ୟ ରହିଅଛି ତେବେ ସିଏମ୍ଆଇ ର ଅନୁସାରେ ଦେଶରେ ପନ୍ଦର ଫେବୃୟାରୀ ଦୁଇହଜାର ବାଇଶ ତିରିଶ ଦିନର ତଥ୍ୟ ବେକାରୀ ହାର ସାତ ପଏଣ୍ଟ ଛଅ ରହିଥିଲା ତେବେ ସହରାଞ୍ଚଳର ବେକାରୀ ହାର ଥିଲା ସାତ ପଏଣ୍ଟ ସାତ ପ୍ରତିଶତ ଅନ୍ୟପକ୍ଷରେ ଗ୍ରାମାଞ୍ଚଳର ବେକାରୀ ହାର ଥିଲା ସାତ ପଏଣ୍ଟ ପାଞ୍ଚ ପ୍ରତିଶତ ଦେଶରେ ସର୍ବାଧିକ ବେକାରୀର ହାର ଥିବା ରାଜ୍ୟ ହେଉଛି ହରିୟାଣା পরবর্তী খবর করতু না এপরি ভুল খালি হয়ে যাব ব্যাঙ্ক একউন্ট তবে বর্তমান সময়ের বৈষয়িক বিদ্যা ক্ষেত্রে আমি বহু আগুক বড়িছে তবে অর্থাৎ এবার ঘরে বসি সমস্ত কাম মোবাইল কিংবা ল্যাপটপ জরিয়ায় করে যে যেকোন জিনিস কি বিকা বা ঘরে বসি খাইব মগাইবা হো মোবাইল দ্বারা প্রায়ত এবে সবুকিছি সম্ভব হয়ে পুছি সেইপর ব্যাঙ্কিং সম্বন্ধীয় কার্য মধ্যে আমি ইন্টারনেট সাহায্যে মোবাইল বা কম্প্যুটর দ্বারা করে পারিছি তবে টঙ্কা নেণদে এটিএম পাই আবেদন କରିବା ଆଦି ସମସ୍ତ କାର୍ଯ୍ୟ ମାତ୍ର ଗୋଟିଏ କ୍ଲିକ୍ରେ ସମ୍ଭବ ହୋଇପାରୁଅଛି ତେବେ କରିବା ଦ୍ୱାରା ଆଦି ସମସ୍ତ କାର୍ଯ୍ୟ ମାତ୍ର ଗୋଟିଏ କ୍ଲିକ୍ରେ ସମ୍ଭବପର ହେଉଅଛି ତେବେ ଏସବୁ ମଧ୍ୟରେ ସାଇବର ଅପରାଧ ମଧ୍ୟ ବହୁତ ବଢ଼ି ଚାଲିଅଛି ବିଶ୍ୱର ଅନେକ ବ୍ୟାଙ୍କ ଲଗାତାର ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେହିପରି ଫିସିଂ ଇମେଲ୍ ରୂପରେ ଆପଣଙ୍କ ବ୍ୟାଙ୍କିଙ୍ଗ୍ ସୂଚନା ଚୋରି କରିବାକୁ ଚେଷ୍ଟା କରାଯାଉଅଛି ଏହି କାରଣରୁ ଅନେକ ଲୋକ ଠକାମିର ଶିକାର ହୋଇ ବଡ଼ ଧରଣର କ୍ଷତି ମଧ୍ୟ ଶୋଉଛନ୍ତି ପରବର୍ତ୍ତୀ ଖବର ଶେଷ ହେଲା କ୍ରିମିଆରେ ଚାଲିଥିବା ଯୁଦ୍ଧ ଅବଶ୍ୟ ଫେରୁଛନ୍ତି ସୈନ୍ୟ ଋଷିଆ ତେବେ ୟୁକ୍ରେନ୍ର ସଙ୍କଟ ଟୋଡ଼ିବା ପରେ ଆଶା ଆହୁରି ବୃଦ୍ଧି ପାଇଅଛି ତେବେ ମଙ୍ଗଳବାର ଦିନ ୟୁକ୍ରେନ୍ ସୀମାରେ ମୁତୟନ ଥିବା କିଛି ରୁଷୀୟ ସୈନ୍ୟ ନିଜ ନିଜ ବାରକକୁ ଫେରିବା ପରେ ଆଜି ରୁଷିଆ ପକ୍ଷରୁ ବୁଧବାର ଦିନ କୁହାଯାଇଅଛି ଯେ କ୍ରିମିଆରେ ଚାଲିଥିବା ଯୁଦ୍ଧାଭ୍ୟାସ ଶେଷ ହୋଇଅଛି ଏହି ଯୁଦ୍ଧାଭ୍ୟାସରେ ଭାଗ ନେଇଥିବା ସୈନ୍ୟମାନେ ଫେରିବା ଆରମ୍ଭ କରିଛନ୍ତି ତେବେ କ୍ରିମିଆ ଉପଦ୍ୱୀପ ପୂର୍ବରୁ ୟୁକ୍ରେନ୍ର ଅଧୀନରେ ଥିବା ରୁଷିଆ ଦୁଇହଜାର ଚଉଦରେ ଏହାକୁ ବଳପୂର୍ବକ ଅଧିକାର କରି ନେଇଥିଲା ଏହି ଅଞ୍ଚଳ ୟୁକ୍ରେନ୍ର ଦକ୍ଷିଣ ଅବସ୍ଥିତ ଏଣୁ ମଙ୍ଗଳବାର ୟୁକ୍ରେନ୍ର ପୂର୍ବ ସୀମାରୁ ৰুষিয় সেনা প্ৰত্যাহাৰ পৰে বুধবাৰ দক্ষিণৰ বি সৈন্য প্ৰত্যাহাৰ হৈছিল এপৰ পূৰ্ব ইউৰোপে দেখা দি যুদ্ধ আশংকা হটিবাৰে লাগিছে ପରବର୍ତ୍ତୀ ଖବର ଆଉ ଆଠଶହ ବାଉନ ଜଣଙ୍କ କରୋନା ସଂକ୍ରମିତ ଚିହ୍ନଟ ଶହେ ଏକାଅଶୀ ଜଣ ଶିଶୁ ସଂକ୍ରମିତ ଉଣେଇଶ ଜଣ ସଂକ୍ରମିତଙ୍କର ମୃତ୍ୟୁ ତେବେ ଗତ ଚବିଶ ଘଣ୍ଟା ମଧ୍ୟରେ ଓଡ଼ିଶାରେ ଆଉ ଆଠଶହ ବାଉନ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଚାରିଶହ ପଞ୍ଚାନବେ ଜଣ କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ ତିନିଶହ ସତାବନ ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଅଠର ବର୍ଷରୁ କମ୍ ବୟସର ଶହେ ଏକାଅଶୀ ଜଣ ଶିଶୁ ରହିଛନ୍ତି ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଷୋହଳ ଜଣ ବାଲେଶ୍ୱର ଜିଲ୍ଲାରୁ ପଚିଶ ଜଣ ବରଗଡ଼ ଜିଲ୍ଲାରୁ ଏଗାର ଜଣ ଭଦ୍ରକ ଜିଲ୍ଲାରୁ ଷୋହଳ ବଲାଙ୍ଗୀରରୁ ସାତ ବୌଦ୍ଧରୁ ବାର କଟକରୁ ଚଉଷଠି ଦେଓଗଡ଼ରୁ ସତର ଗଜପତିରୁ ତେତିଶ ଗଞ୍ଜାମରୁ ନଅ ଜଗତସିଂହପୁରରୁ ଅଠେଇଶ ଯାଜପୁରରୁ ଚାଳିଶ ଝାରସୁଗୁଡ଼ାରୁ ଦଶ କଳାହାଣ୍ଡିରୁ ଏଗାର କନ୍ଧମାଳରୁ ଛବିଶ କେନ୍ଦ୍ରାପଡ଼ାରୁ ଚଉଦ କେନ୍ଦୁଝରରୁ ପନ୍ଦର ଖୋର୍ଦ୍ଧାରୁ ଶହେ ତେତିଶ ମାଲକାନଗିରିରୁ ତିନି ଜଣ ମୟୂରଭଞ୍ଜ ଜିଲ୍ଲାରୁ ଛବିଶ ଜଣ ରହିଛନ୍ତି परवर्त खबर हली पूर्व बढ़ीपे केन्द्रीय कर्मचारियों महंगा भत्ता ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଚାକିରିଆମାନଙ୍କ ପାଇଁ ଖୁସି ଖବର ରହିଅଛି ତେବେ ମୋଦି ସରକାର ଆସନ୍ତା ହୋଲି ପୂର୍ବରୁ ଦେଇପାରନ୍ତି ଏକ ସ୍ୱତନ୍ତ୍ର ଗିଫ୍ଟ ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ନେଇ ଏକ ବଡ଼ ଖବର ଚର୍ଚ୍ଚାରେ ହେବାକୁ ଲାଗିଅଛି ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କୁ ବେସିକ୍ ସାଲାରୀ ଏକତିରିଶ ପ୍ରତିଶତ ମହଙ୍ଗା ଭତ୍ତା ଡିଏ ମିଳୁଥିବା ବେଳେ ଆଗକୁ ତାହା କେତେ ବଢ଼ିବ ସେନେଇ ସମସ୍ତେ ଉତ୍ସୁକତା ସହିତ ଚାହିଁ ରହିଛନ୍ତି ପରବର୍ତ୍ତୀ ଖବର ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜଣାଇବୁ ଆଜିର ଦିନଟି ଆପଣଙ୍କ ପାଇଁ କେମିତି କଟିବ ତେବେ ଚାଲନ୍ତୁ ମେଷଠାରୁ ମିନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବା ତେବେ ମେଷରାଶିର ବ୍ୟକ୍ତିବିଶେଷମାନେ ସମାଜସେବା ଓ ରାଜନୀତିରେ ସ୍ୱନାମ ଅର୍ଜନ କରିପାରିବେ ବ୍ୟବସାୟରେ ଦୁସ୍ଥିତିର ସମସ୍ୟା ଅନେକାଂଶରେ ହ୍ରାସ ପାଇବ ଓ କିଛି ନୂତନ ଯୋଜନା ମିଶାଇବା ଫଳରେ ବିଶେଷ ଲାଭବାନ ମଧ୍ୟ ହେବେ ତେବେ ନିକଟସ୍ଥ ସ୍ଥାନମାନଙ୍କର ଭ୍ରମଣ କରି ବେଶ୍ ଆନନ୍ଦ ଅନୁଭବ କରିବେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ତେବେ ଆଇନଗତ ଅଦାଲତ ଓ ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ ପ୍ରତିକାରଟି ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଟି ଭଲ ରହିବ ଉତ୍ତମ କାର୍ଯ୍ୟରେ ପ୍ରଶଂସା ପାଇବେ ଜମିଜମା ଘରବାଡ଼ି ନେଇ ଅଦାଲତର ଦ୍ୱାରସ୍ଥ ହେଲେ ଜୟଯୁକ୍ତ ହେବେ ଆର୍ଥିକ ବୃଦ୍ଧି ସହ ବକେୟା ଅର୍ଥ ପ୍ରାପ୍ତି ହେବ ବନ୍ଧୁମିତ୍ରଙ୍କ ସହ ସମ୍ପର୍କ ଭଲ ରହିବ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ ରାଜନୈତିକ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରି ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ଓ ମାଲି ମକଦ୍ଦମା ସମାଧାନ ହୋଇଯିବ ପ୍ରତିକାରଟି ହେଉଛି ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପିତ ହେବ ଜମି ଜାଗା ବାସଗୃହ ଓ ଯାନବାହାନ କ୍ରୟ କରିବାର ସୁବିଧା ପାଇବେ ବ୍ୟବସାୟରେ ଆଶ୍ୱସିତ ଲାଭ କରି ନୂତନ ପଦାର୍ଥ ସଂଗ୍ରହ କରିବେ ପରିବାରରେ ସୁଖଶାନ୍ତି ଓ ଆନନ୍ଦମୟ ବାତାବରଣ ରହିବ ନୂତନ ବ୍ୟବସାୟର ଶୁଭାରମ୍ଭ ସହ ଭଲ ରୋଜଗାର ମଧ୍ୟ କରିପାରିବେ ନୂତନ କର୍ମ ନିଯୁକ୍ତି ପାଇବେ ପ୍ରତିକାରଟି ହେଉଛି ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତି ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ରହିଅଛି ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ ଆମୋଦ ପ୍ରମୋଦ କ୍ରୀଡ଼ା ଆଡ଼ମ୍ବରରେ ଆଗ୍ରହ ବଢ଼ିଯିବ ବ୍ୟବସାୟର କେତେକ କ୍ଷେତ୍ରରେ ଉନ୍ନତିକର ହେବ ପ୍ରେମିକ ପ୍ରେମିକାମାନେ ଗୁପ୍ତ ପ୍ରେମରେ ସୁଫଳତା ହେବେ କର୍ମକ୍ଷେତ୍ରରେ ବିବାଦୀୟ ସ୍ଥିତି ଦେଖାଦେଇପାରେ ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ওলিবা উচিত প্রতিকারটি হউচি কুকুরক কিছি খাইবাকু দেয়ন্তু ତେବେ ପରବର୍ତ୍ତୀ ଖବର ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶରୀର ସୁସ୍ଥ ରହିବ ସମାଜସେବା ଓ ରାଜନୀତିରେ ସୁନାମ ଅର୍ଜନ କରିବେ ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ କରିବେ ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ରହିଅଛି ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ ମୂଲ୍ୟବାନ ବା ଶୌଖିନ ପଦାର୍ଥ ସଂଗ୍ରହ ତଥା ନିର୍ମାଣ କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ସମର୍ଥ ହୋଇପାରିବେ ପ୍ରତିକାର ହେଉଛି ମା' ବାପା ଗୁରୁତ୍ୱ ପ୍ରଣାମ କରନ୍ତୁ ତେବେ କନ୍ୟାରାଶିର ବ୍ୟକ୍ତିବିଶେଷମାନେ ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ ପାରିବାରିକ ସୁଖ ସମୃଦ୍ଧିର ମୁଖ୍ୟ ଭୂମିକା ତୁଳାଇବେ ଆର୍ଥିକ ଦିଗରୁ ସୁବିଧାଜନକ ପରିସ୍ଥିତି ଦେଖାଦେବ ମାନସିକ ଏକାଗ୍ରତା ବଜାୟ ରଖିବେ ଶତ୍ରୁନାଶ ଓ ଧନ ପ୍ରାପ୍ତି ମିତ୍ରଲାଭ ଓ ଉଚ୍ଚ ସମ୍ମାନ ପାଇପାରିବେ ଧୈର୍ଯ୍ୟ ଓ ବୁଦ୍ଧି ବଳରେ ନିଜର କାର୍ଯ୍ୟ ହାସଲ ମଧ୍ୟ କରିପାରିବେ ବ୍ୟବସାୟର ବନ୍ଧୁମିତ୍ରଙ୍କୁ ସାହାଯ୍ୟ ବାକି ପଡ଼ିଥିବା ଅର୍ଥପ୍ରାପ୍ତି କରିବେ ଚାକିରୀ କ୍ଷେତ୍ରରେ ଉନ୍ନତି ମଧ୍ୟ କରିପାରିବେ ପ୍ରତିକାରଟି ହେଉଛି ଅସ୍ୱସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ ତେବେ ତୁଳାରାଶିର ବ୍ୟକ୍ତିବିଶେଷମାନେ ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ କର୍ମକ୍ଷେତ୍ରରେ ନିଜର ପ୍ରତିପତ୍ତି ବିସ୍ତାର କରିପାରିବେ ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନୋଭାବ କେହି ଠିକ୍ ଭାବେ ଉଠାଇ ପାରିବେ ନାହିଁ ବଡ଼ ପଣିଆ ଦେଖାଇ ଭଲ ବଦଳରେ ମନ୍ଦଫଳ ବଗିବାକୁ ପଡ଼ିବ ତେବେ ପ୍ରତିକାରଟି ହେଉଛି କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନେ ପୁରାତନ ରୋଗର ପ୍ରକୋପ ହ୍ରାସ ହୋଇ ଶାରୀରିକ ସୁସ୍ଥା ଦେଖାଦେବ କର୍ମ ନିଯୁକ୍ତି କ୍ଷେତ୍ରରେ ଅନେକ ଦିଗର ଅଭିଳାଷ ପୂରଣ ହେବ କୌଣସି ବ୍ୟାଙ୍କରୁ ଋଣ ପାଇବାର ଯୋଗ ରହିଅଛି ବ୍ୟବସାୟୀମାନଙ୍କର ଆର୍ଥିକ ଉନ୍ନତି ହୋଇ ଧନମାନ ଦିଗରୁ ସୁରକ୍ଷିତ ରହିବେ ତେବେ ନୂତନ କର୍ମ ନିଯୁକ୍ତିର ସୁଯୋଗ ମଧ୍ୟ ପାଇବେ ପ୍ରତିକାରଟି ହେଉଛି ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ ତେବେ ଧନୁ ରାଶିର ବ୍ୟକ୍ତିବିଶେଷମାନେ ପ୍ରତିଷ୍ଠାନ ମାନସନ୍ମାନ ବୃଦ୍ଧି ହେବ ଶାରୀରିକ ଅସୁସ୍ଥ ବ୍ୟବସ୍ଥା ଦୂରେଇ ହୋଇ ଶତ୍ରୁ ପରାଜିତ ହେବ ବାଦ ବିବାଦ ପରୀକ୍ଷା ପ୍ରତିଯୋଗିତା ଓ ମାଲି ମକଦ୍ଦମାର ଅବସାନ ହେବ ଯେତେ ସମସ୍ୟା ଲାଗି ରହିଥିଲେ ମଧ୍ୟ କାମକୁ ଅବହେଳା କରିବେ ନାହିଁ ପ୍ରତିକାରଟି ହେଉଛି ମା' ବାପା ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ ତେବେ ମକର ରାଶିର ବ୍ୟକ୍ତିବିଶେଷମାନେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ପାଇଁ ବ୍ୟବସ୍ଥାରେ ସଫଳତା ହେବେ ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବେ ପରିବାରର ସାହାଯ୍ୟ ଉପକୃତ ହେବ ପରୀକ୍ଷା ପ୍ରତିଯୋଗିତାର ସଫଳତା ମିଳିବ ଖାଦ୍ୟପେୟର ଅନିୟମିତତା ସ୍ୱାସ୍ଥ୍ୟ ହାନିର କାରଣ ହେବ ପରୋକ୍ଷ ଶତ୍ରୁତା କାରଣରୁ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ ନାହିଁ ତେବେ ପ୍ରତିକାରଟି ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ତେବେ ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ କଳା ଓ ସଙ୍ଗୀତର ସୁନାମ ଅର୍ଜନ କରିବେ ବ୍ୟବସାୟରେ ଯେତେ ପରିଶ୍ରମ କରିବେ ସେତେ ଲାଭବାନ ହେବେ ଧାର୍ମିକ କାର୍ଯ୍ୟରେ ରୁଚି ମଧ୍ୟ ବୃଦ୍ଧି ପାଇବ ସାହିତ୍ୟ ଚର୍ଚ୍ଚା ସଭା ସମିତିରେ ସଫଳତା ମିଳିବ ପରିବାରରେ ସୁସ୍ଥ ବାତାବରଣଟି ଜାରି ରହିବ ଅଧ୍ୟୟନରେ ଅଧିକ ପରିଶ୍ରମ କରିବା ଆବଶ୍ୟକ ଅତ୍ୟଧିକ କାର୍ଯ୍ୟ ଚାପ ଯୋଗୁଁ ମନରେ ଅଶାନ୍ତି ଲାଗି ରହିବ ପ୍ରତିକାରଟି ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ ତେବେ ମିନରାଶିର ବ୍ୟକ୍ତିବିଶେଷମାନେ ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ହେବ ନୂତନ କର୍ମ ନିଯୁକ୍ତି ପାଇପାରିବେ ନୂତନ ବ୍ୟବସାୟ ଆରମ୍ଭ ଯାନବାହନ ଜାଗା ଜମି ଗୃହ ଉପକରଣ ଆଦି କ୍ରୟ କରିବା ପାଇଁ ଋଣ କରିଥିଲେ ସୁଖ ସମ୍ପତ୍ତି ଲାଭ ହେବ ମାନସିକ ଦୁଶ୍ଚିନ୍ତା ଶତ୍ରୁବଧା ଦୂରେଇ ଯାଇ ଆୟ ବୃଦ୍ଧି ଋଣମୁକ୍ତି ଓ କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ ଭାଗିଦାର ବ୍ୟବସାୟରେ ବାଦ ବିବାଦ ମେଣ୍ଟିଯିବ ଆର୍ଥିକ ସ୍ଥିତି ଆବଶ୍ୟକତା ଠାରୁ ଅଧିକ ବିସ୍ତାରିତ ହେବ ପ୍ରତିକାରଟି ହେଉଛି ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ତେବେ ଆଶା କରୁଛି ଆଜିର ରାଶିଫଳ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ହେଉଛି ବନ୍ଦେ ମାଧରମ୍ ଟେକ୍ କେୟାର୍ ବାୟ